ସରକାରୀ ଦଳ ପାଖରେ ବି ଅନେକ ପ୍ରସଙ୍ଗ ରହିଛି, ତେଣୁ ପ୍ରସଙ୍ଗ ଖାଲି ହୁଏନି, ଘଟଣାବଳୀ ଖାଲି ହୁଏନି। ତେଣୁ ସମସ୍ତେ ନିଶ୍ଚୟ ବିଭିନ୍ନ ଇସ୍ୟୁଜ୍କୁ ନେଇକରି ଆଲୋଚନା କରିବେ ଏବଂ ସରକାର ଯେଉଁ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ ସେ ବିଷୟରେ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ। କିଛି ଚ୍ୟାଲେଞ୍ଜ ନାହିଁ, ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା ବହୁତ, ସଂଖ୍ୟାଗରିଷ୍ଠ ବହୁ ସଂଖ୍ୟାରେ ଅଛନ୍ତି ଏବଂ ତାକୁ ଆଉ ପ୍ରତିହତ କଲାବେଳେ ଆଉ କିଏ କ୍ୟାଣ୍ଡିଡ଼େଟ୍ ସେଠି ଆସିବେ ନାହିଁ, ଆସି ନ ପାରନ୍ତି, ସେଇଟା ଆମେ ଜାଣିଛୁ କି ଆଉ ଆସିବେନି। ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଯାହା ତାଙ୍କର କନସଲଟେସନ୍ କରି ଯାହା ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ଯିଏ ବିଧାୟକ ମାନିବେ, ସେ ବାଚସ୍ପତି ଦେଖାଯାଏ ବରିଷ୍ଠତା ଅଭିଜ୍ଞତା ଚାଳନାର କିମ୍ବା ସିଦ୍ଧହସ୍ତତା ଅନ୍ତତଃ ପକ୍ଷେ କିମ୍ବା ଯାହାର ନ୍ୟାକ୍ ଥିବ ସେ ବିଷୟରେ, ତେଣୁ ତାକୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପଯୁକ୍ତ ଲୋକଙ୍କୁ ବାଛିବେ ଏବଂ ତାହା ଆପଣମାନେ ଜାଣିଯିବେ ସେ 18 ତାରିଖ ଦିନ। ପ୍ରସ୍ତୁତି ଆମର ସବୁଦିନ ଚାଲିଛି, ପ୍ରସ୍ତୁତି ହେଉଛି ନିର୍ବାଚନ ଥାଉ କି ନଥାଉ, ନିର୍ବାଚନ ଆମ ପାଇଁ ନୂଆ କଥା ନୁହେଁ, ବିଜୁ ଜନତା ଦଳ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନୂଆ ଶତାବ୍ଦୀ ଆରମ୍ଭରୁ ବିଭିନ୍ନ ନିର୍ବାଚନ 97 ପରଠୁ ଏ ଗଠନ ହେବା ପରଠାରୁ ଏ 25 ବର୍ଷର ଯାତ୍ରାରେ ଅନେକ ନିର୍ବାଚନ ତାକୁ ଆମେ ଫେସ୍ କରିଛେ, ସବୁ ସାଧାରଣ ନିର୍ବାଚନରେ 5ଟି ଏବଂ ୟୁଏଲ୍ବି ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଆଉ ପଞ୍ଚାୟତ ନିର୍ବାଚନରେ ସମବାୟ ନିର୍ବାଚନରେ ବିପୁଳ ବିଜୟ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇଛି। ତେଣୁ ଏ 6ଥର ଆସୁଛି, ସେ ଏବେ ହେଉ କି ଆଉ 2 ମାସ ପରେ ହେଉ କି 4 ମାସ ପରେ ହେଉ, ତେଣୁ ତା'ର ସେଥିପାଇଁ ବିଜୁ ଜନତା ଦଳ ଏଇଟା ହେଉଛି ସବୁବେଳେ ଏକ୍ସରସାଇଜ୍ କରେ, ଆମ ପଦଯାତ୍ରା ବିଭିନ୍ନ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ ଅନ୍ୟ ଦଳମାନେ ବି ତାଙ୍କର କରୁଛନ୍ତି। ତେଣୁ ଆମର ଯେହେତୁ ଶଙ୍ଖ ଭବନ ନୂତନ ଭାବରେ ଆମର ନିର୍ମିତ ହୋଇଛି ଏବଂ ତାକୁ ସେଠି ଫୋକସ୍ କରେଇକରି ସବୁ ନିର୍ବାଚନ ମଣ୍ଡଳୀରୁ କିଛି କିଛି ପ୍ରତିନିଧିମାନଙ୍କୁ ସେମାନଙ୍କୁ ଏଠି ସେନ୍ସିଟାଇଜ୍ କରାଯାଉଛି ଏବଂ ତାଙ୍କର ବିଭିନ୍ନ ମଡ୍ୟୁଲରେ ତାଙ୍କୁ ଡେଭଲପମେଣ୍ଟରୁ ଆରମ୍ଭ କରି ଆମର ସେଗୁଡ଼ିକ ବିଷୟରେ ଦିଆଯାଉଛି, କୁହାଯାଉଛି, ସେମାନେ ଅବହିତ ହେଉଛନ୍ତି। ଆମେ ତ 4.5 କୋଟି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଘରେ ଘରେ ଶଙ୍ଖଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଭୋଟର ଯେତିକି ନିଶ୍ଚୟ ତା ଦେହରୁ ଭୋଟର ଅଧିକା ହେଲେ ଅଧିକ ଲୋକ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି ବୋଲି ତ ଆମେ ବାରମ୍ବାର ଜିତୁଛୁ, ନବୀନଙ୍କ ନେତୃତ୍ୱ ଉପରେ ଆସ୍ଥା ଅଛି ବୋଲି ତ ଆମେ ବାରମ୍ବାର ଜିତୁଛୁ, ତେଣୁ ତାହା ମଧ୍ୟ ଏଥର ଜନସାଧାରଣଙ୍କ ଆଶୀର୍ବାଦ ଆମେ ପାଇବୁ, ପ୍ରତିଫଳିତ ହେବ। ଦେଖିବେ ଅଣସଂଗଠିତ କ୍ଷେତ୍ରରେ ଶ୍ରମଜୀବୀମାନଙ୍କୁ ସେମାନଙ୍କୁ ନବୀନ ବାବୁଙ୍କ ବେଳେ ଆମର ପ୍ରାୟ 40 ଲକ୍ଷ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନବୀନ ସରକାର ହିଁ ନବୀନ ବାବୁଙ୍କ ନିଷ୍ପତ୍ତିରେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ଫେସିଲିଟେସନ୍ କରାଯାଇଛି ବହୁତ ବର୍ଷ ଏବଂ ଆମେ କୋଭିଡ଼ ସମୟରେ ଦେଖିବେ ଯେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡରଠୁ ଆରମ୍ଭ କରି ଆପଣଙ୍କ ମନେଥିବ ଯେ ନବୀନ ବାବୁଙ୍କ ନିଷ୍ପତ୍ତିରେ ସବୁ ଭେଣ୍ଡରମାନେ ବି ଭୁବନେଶ୍ୱର ଅନ୍ୟ ଯେଉଁଗୁଡ଼ିକ ମେଟ୍ରୋପଲିସ୍ ଅଛି ସେମାନେ ବି ତାକୁ ପାଇଲେ, ତେଣୁ ଏ ଉଦ୍ୟମ ଆମର ରହିଛି। ତେଣୁ ଏବେ ଯାହା ହେଉ କେନ୍ଦ୍ର ସରକାର ତାକୁ ଆରମ୍ଭ କରିବାକୁ ଯାଉଛନ୍ତି, ଅଧିକ ଯଦି ବାସ୍କେଟ୍କୁ ବଢ଼େଇବେ ଏବଂ ସେଥିପାଇଁ ଅନୁଦାନ ଦେବେ ତାହେଲେ କିଛି ଭଲ କଥା।